ଆର୍ ଭାଇମାନେ ଭଲ୍ ତ। ଆଜି ଆମେ ବାହାରି ଯାଇଛୁ କାର୍ଟେ ଘିନି, ଭୁବନେଶ୍ୱର ପଲେଇଛୁ ଆମେ। ଭୁବନେଶ୍ୱରର ଗୋଟେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଯାଇଥିଲୁ। ତାର ଆଗରୁ 5-7 ଦିନ, 10 ଦିନ ଆଗରୁ, ମାସେ ଆଗରୁ ବୋଲେ ବି ଚଲବା, ହେଦିନୁ ଆମେ ଚେକ୍ କରୁଥିଲୁ କେନ୍ ସୋରୁମ୍ଟା ଭଲ ଅଛି ସେକେଣ୍ଡ ହ୍ୟାଣ୍ଡ ଭିତରେ। ଆର୍ ଟିକେ ନାଁ ବେଶୀ ଭଲ ଥିଲା, କାର୍ ମାର୍ଟ ବୋଲି ଗୋଟେ ଥିଲା। ବହୁତଟେ କଲେକ୍ସନ୍ ସେ ରଖିଥିଲା, ଗାଡ଼ି କଲେକ୍ସନ୍ ଗୁଡ଼ାକ। ଆମର ବଜେଟ୍ ଟିକେ 5-6 ଲାଖ ଭିତରର ଗୋଟେ ଥିଲା। ତ ସେଥିର୍ କାଜି ଆମେ ଗଲୁ, କାର୍ ଫାର୍ ସାଙ୍ଗେ ସାଙ୍ଗେ ଫାଇନାଲ୍ କଲୁ। ଏଇଟା ଆମର ବଡ଼ଦା ଏରମା କରି ପୂଜାରୀ ବି ଥିଲା ବୋ ତାରଟା। ପୂଜାରୀ କେ ଦେଖିଲା, ସେ ବି ଟଙ୍କା 300 ନେଇଗଲା। ତ ଇ କରି କାର୍ ପୂଜା ପୂଜି ସରେଇ କରି, ତାପରେ ସେ ପୂଜାରୀ ବନାଇ ବେଲେ ଟାଇମ୍ ନେଲା ବୋ। କାର୍ ଫାର୍ ସଲା, ପୂଜା ପୂଜି ସରାଲୁ, ତାପରେ ସିଧା ଆମେ ପଲେଇ ଗଲୁ ଆମର ବଡ଼ଦା ଶ୍ୱଶୁର ଘରକେ। ସେ ବାଟେ ଯାଇଥିଲା ବେଲେ କାଲୋ ଡ୍ୟାମ୍ ଗୋଟେ ଅଛେ ପୁରା ବଡ଼ଟା। ଏ ବାଟେ କାଲୋ ଡ୍ୟାମ୍ ବୁଲି ଯିମୁ ସବ୍ ବେଲେ। ଚାଲ ଯଉଁ। ସିଧା କାଲୋ ଡ୍ୟାମ୍ ଗଲୁ। ସେ ବାଟେ କାଏଁଟା ଦେଖବାର୍ ଲାୟକ ତ କିଛି ଥାଇନି। ତାରନୁ ଭଲ ତ ଆମର ମୁଖିଗୁଡ଼ାନେ ଅଛେ ବୋ, ବଡ଼ ବଡ଼ ଡ୍ୟାମ୍ ଅଛେ। ତାରନୁ ସିଧା ଆମେ ଗଲୁ କାଲୋ ଡ୍ୟାମ୍ ବୋଲି। ଠିକ୍ ଅଛି, ଚଲବା ଗୋଟେ ପ୍ରକାର ଠିକ୍ ଏକା ଥିଲା ଯେ। ସବ୍ ଗଲୁ, ଦେଖା ଦୁଖି କଲୁ। ଭ୍ୟୁଟା ଏକଦମ ବହୁତ ବଢ଼ିଆ ଥିଲା ଭାଇ, ଭ୍ୟୁଟା ବହୁତ ବଢ଼ିଆ ଥିଲା ଆଉ ବହୁତ ହି ସୁନ୍ଦର। ବହୁତ ଲଙ୍ଗ we ବ୍ରିଜଟେ ଥିଲା, ଲଗଭଗ 2-3 କିଲୋମିଟର ଗୋଟେ ଲମ୍ବା ବ୍ରିଜ ଥିଲା। ବୁଲାବୁଲି କଲୁ, ସବୁ କଲୁ ସବୁ। ଆର୍ ସେ ବ୍ରିଜ, ସେ ସରି, ସେ ପାହାଡ଼ ନା କାଁ ବଜାର ବସିଛି ବଜାର।